35 ବର୍ଷ ବୟସରେ ପାଦ ଥାପିଲେ ହିଟମ୍ୟାନ ରୋହିତ ଶର୍ମା। ସୋସିଆଲ ମିଡିଆରେ ଛୁଟିଲା ଶୁଭେଚ୍ଛାର ସୁଅ। ଆଜି ଭାରତୀୟ କ୍ରିକେଟ ଟିମ୍ର ଜଣାଶୁଣା କ୍ରିକେଟର ହିଟମ୍ୟାନ ରୋହିତ ଶର୍ମାଙ୍କ 35ତମ ଜନ୍ମଦିନ। 30 ଏପ୍ରିଲ 1987 ମହାରାଷ୍ଟ୍ର ନାଗପୁର ସହରରେ ଜନ୍ମଗ୍ରହଣ କରିଥିଲେ ହିଟମ୍ୟାନ। ଏବେ ଚାଲିଥିବା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ଙ୍କ ପାଇଁ ସମୟ ଠିକ୍ ନଥିବା ବେଳେ ସେପଟେ ତାଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକମାନେ ଢେର ଶୁଭକାମନା ଜଣାଇ ତାଙ୍କ ମନୋବଳକୁ ମଜବୁତ କରିଛନ୍ତି। ଏହା ସହ ରୋହିତଙ୍କ ପତ୍ନୀ ରୀତିକା ବି ରୋହିତଙ୍କ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଭାବେ ପାଳନ କରିଛନ୍ତି। ସେ ଏନେଇ ଇନଷ୍ଟାଗ୍ରାମରେ କିଛି ଫ୍ୟାମିଲି ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋକୁ ଏବେ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। କେବଳ ରୀତିକା ନୁହନ୍ତି, ରୋହିତଙ୍କ ଜନ୍ମଦିନରେ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ସଚିନ ତେନ୍ଦୁଲକର, ବିରାଟ କୋହଲି, ବିସିସିଆଇ ଏବଂ ଅନେକ ଟିମ୍ର ଖେଳାଳିମାନେ ବି ଶୁଭେଚ୍ଛା ଜଣାଇଛନ୍ତି। କହିରଖୁ କି 2006 ନ୍ୟୁଜିଲାଣ୍ଡ ବିରୁଦ୍ଧରେ ରୋହିତ ଶର୍ମା ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏପର୍ଯ୍ୟନ୍ତ 45 ଟେଷ୍ଟ, 230 ଏକଦିବସୀୟ ଓ 125 T20 ମ୍ୟାଚ୍ ଖେଳିସାରିଛନ୍ତି। ଏହା ସହ ଗତବର୍ଷ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଭାବେ ଚୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।